ସୃଜନଶୀଳତା ଏକ ଅନନ୍ୟ ପ୍ରତିଭା। ସାହିତ୍ୟର ଯେକୌଣସି ବିଭାଗରେ ହେଉ, କୌଣସି କଳାକଳ୍ପରେ ହେଉ, କିମ୍ବା କୌଣସି ସାଧନାରେ ହେଉ, ସୃଜନଶୀଳତା ଆପେ ଆପେ ଫୁଟି ଉଠେ, ମହକି ଉଠେ। ତାର ପ୍ରତିଭାକୁ କେହି ପଚାରୁ ଅବା ନ ପଚାରୁ, କିମ୍ବା ଅକାଳରେ ଛାଉଁଳି ମଧ୍ୟ ଯାଉ, କିନ୍ତୁ ସୃଜନଶୀଳତା ଯେ ଅନନ୍ୟ ଏବଂ ଅପରାଜେୟ, ଏହା ସମସ୍ତେ ସ୍ୱୀକାର କରିବେ। ସୃଜନଶୀଳତାର ତାଳେ ତାଳେ ଜୀବନକୁ ଉପଭୋଗ କରୁଥିବା ସୁଶ୍ରୀ ମଞ୍ଜୁଳାକର ଏକ ଅନନ୍ୟ ସୃଜନଶୀଳତାର ପରିଚୟ ଦିଅନ୍ତି। ଅତୀତରେ ତାଙ୍କଠାରୁ କିଛି କଥାବାର୍ତ୍ତା ଛଳରେ ଭାବରେ ଲେଖନ୍ତି, ଆଧ୍ୟାତ୍ମିକ ଦିଗକୁ ଭଲ ପାଆନ୍ତି, ଆଧ୍ୟାତ୍ମିକ ଦିଗ ମାଧ୍ୟମରେ ଲେଖକ ଲେଖିକାମାନଙ୍କୁ ପରାମର୍ଶ ଦିଅନ୍ତି ଜୀବନ ବଞ୍ଚିବା ପାଇଁ। ପ୍ରଶ୍ନୋତ୍ତର ଛଳରେ ଅନେକ କିଛି ଉପସ୍ଥାପିତ କରିଥିଲେ, ତେବେ ତାଙ୍କ ସୃଜନଶୀଳତାରେ ସେ କିପରି କବିତାକୁ ଫୁଟାଇ ପାରିଛନ୍ତି ଏବଂ ତାଙ୍କର ଜୀବନର ସଂଘର୍ଷ ଏବଂ ସଂଘାତ ମଧ୍ୟରେ କବିତାକୁ କେମିତି ଭଲ ପାଇଛନ୍ତି, ସେହି କ୍ରମରେ ସୃଜନଶୀଳତାରେ ମଞ୍ଜୁଳା ଏହି ଅନନ୍ୟତାର ପରିଚୟକୁ ଆମେ ଆଶା ପ୍ରଦୀପ ସମ୍ବାଦପତ୍ର ପ୍ରାୟୋଜିତ ଆଶା ପ୍ରଦୀପ ନ୍ୟୁଜ୍ TV ମାଧ୍ୟମରେ ଉପସ୍ଥାପିତ କରୁଛୁ। କିଛି କିଛି କବିତା, କିଛି କିଛି ସୃଜନଶୀଳତା ଲୋକଙ୍କ ସାମ୍ନାରେ ପ୍ରତିଭାତ କରିବା ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ସୁରକ୍ଷା ଯତ୍ନ ଯେତେ ନିଆଯିବ, ଦେଶ ବିଦେଶରେ ସୁଖ୍ୟାତି ସେତିକି ଲଭିବ। ନାରୀ ସିଏ ନାରାୟଣୀ ନୁହଁ ଦୁର୍ବଳା, ନିଜ ସୁଗୁଣରେ ଜିଣେ ଶଶାଗରା ଧରା। ଦୈହିକ ବଳ ସିନା ନାହିଁ ପୁରୁଷର ସମ, ମାନସିକ ବୁଦ୍ଧି ବଳେ ଚିଣିବାରେ ସେ ଅଟ ସକ୍ଷମ। ଦୋଛକିରେ ଠିଆ ହୋଇ ଫୁଲିଗଲେ ପଥ, ପ୍ରଳୟ ରଜଇ ନୀତି ହୋଇଣ କେତେକ୍ଷ। ସତ ପଥେ ଯଦି ତାର ପାଦ ସାପି ଥାଏ, ବଢେ ସୁନାର ସଂସାର ସମାଜକୁ ସତ୍ଶିକ୍ଷା ଦିଏ। ନାରୀ ପ୍ରଥମ ଗୁରୁ ଅଟେ ସମାଜର, ନାରୀ ବିନା ଶୂନ୍ୟ ଅଟଇ ସଂସାର। ମାତୃଭାବେ ପାଷାଣକୁ ପୂଜା କରିଥାଉ, ସମାଜ ନାରୀମାନଙ୍କୁ ଅବହେଳା କରିଥାଉ। କୁହ ଏହା କେଉଁ କଥା, ଯିଏ ତୁମ ସେବା ଯତ୍ନ କରେ ପରିଚର୍ଯ୍ୟା, ସିଏ ହୁଏ ପୀଡ଼ିତା ଧର୍ଷିତା ଅବହେଳିତା। କୁହ ଏହା କେଉଁ ଧର୍ମେ ଅଛି ଲେଖା, ସୃଷ୍ଟି ପାଇଁ ନାରୀ ସୃଷ୍ଟି, ତା ବିନା ସବୁ ତ ଅଧୁରା। ନାରୀ ଧର୍ମେ ଚାଲିଅଛି ସତାଗରା ଧରା, ଛାତିରେ ହାତ ଦେଇ କହିକି ପାରିବ, ନାରୀ ବିନା ତୁମ ସ୍ଥିତି ହୋଇଛି ସମ୍ଭବ। କହିଲା ଦେଶକ ଦଶଥର ଗାଉଥାଏ, ମୁତ ଚାଷ କଣ୍ଡି ବିଲେ ହସେ, ଉପରେ ଆକାଶ ଧରଣୀରେ ରହି ଝୁମି ଝୁମି ଗୀତ ଗାଏ। ଶୀତୁଆ ପବନ ଦୁଷ୍ଟାମି କରି ଛୁଇଁ ମତେ ସିଏ ହସେ କେରି କେରି, ଲାଜେ ଲାଜେ ମୁଇଁ ପବନକୁ କୁହେ, ଦୁଷ୍ଟ ତୁମେ ବଡ଼ ଇଏ। ମୁତ ଚାଷ କଣ୍ଡି ବିଲେ ହସେ, ମାଟି ମାର ପୂଜାରେ ମୋ ଧ୍ୟାନ, ତାର ପ୍ରେମରେ ମମନ ମଗନ। ନୀଳ ଆକାଶର ପ୍ରେମେ ମୁଁ ଭାସେ ନା, ଧରିତ୍ରୀକୁ ଭଲ ପାଏ, ମୁଁ ତ କାଶ କାନ୍ଦି ଫୁଲ ହସେ। ମୋ ମା ମାଟିର ଚରଣୀ ପ୍ରଣାମ, ଢାଳି ମୋ ଜୀବନ ହୋଇ ଜୀବରଣ୍ୟ। ମାଟି ମା ମୋର ସ୍ୱର ଗୋଟୁ ବଡ, ଦଶ ତାର ଗାଉ ଥାଏ, ମୁଁ ତ କାଶ କାନ୍ଦି ଥିଲେ ହସେ, ଉପରେ ଆକାଶ ଧରଣୀରେ ରହି ଝୁମି ଝୁମି ଗୀତ ଗାଏ, ମୁଁ ତ କାଶ କାନ୍ଦି ଫୁଲ ହସେ। ହେଇପାରିବ କାହିଁକିନା ସମାଜରେ ହିଂସାର ବଶବର୍ତ୍ତୀ ହେଉଛି, ଘରେ ମଧ୍ୟ ହେଉଛି।
ଆତ୍ମନିର୍ଭରଶୀଳ ସମ୍ପର୍କରେ ଆପଣ କଣ କହିବେ? ନାରୀଟି ଆତ୍ମନିର୍ଭରଶୀଳ ହେବା ଜରୁରୀ, ମୁଁ କହିବା କଥା ବିବାହ ପୂର୍ବରୁ ନାରୀ ନିଜେ ଆତ୍ମନିର୍ଭରଶୀଳ ହେବା ଉଚିତ। ଆମର ସଂସ୍କୃତି, ସଂସ୍କୃତି ଗୋଟେ ବହୁତ ବଡ଼ ଶବ୍ଦ। ତେବେ ସଂସ୍କୃତି ଅନୁକରଣ ଆମେ କରୁଛେ ପାଶ୍ଚାତ୍ୟ ସଂସ୍କୃତିକୁ, ଆମର ମହିଳାମାନେ ମଧ୍ୟ କିଛି କମ୍ ନୁହନ୍ତି, କାରଣ ସେମାନେ ପଛରେ କାଳେ ପଡ଼ିଯିବେ, ସେଥିପାଇଁ ସଂସ୍କୃତି ଅନୁସରଣ କରୁଛନ୍ତି, ଅନୁକରଣ କରୁଛନ୍ତି, କିନ୍ତୁ ତାକୁ ହନୁକରଣ ବା ମାଙ୍କଡ଼ାମୀ ମଧ୍ୟ କରୁଛନ୍ତି। ତେବେ ଏଇ ପରିବେଶରେ ଏ ଯେଉଁ ହନୁକରଣ ମାଙ୍କଡ଼ାମୀରୁ କେମିତି ଆମେ ମୁକୁଳି ପାରିବା? ଆମ ସଂସ୍କୃତି ନଷ୍ଟ ହୋଇଗଲେ ଆଗାମୀ ପିଢ଼ି ଯେ ନଷ୍ଟ ହୋଇଯିବ ସେଇଟା ଆମକୁ ଜରୁରୀ। ତେବେ କ'ଣ କରିବା, କେମିତି ସଚେତନ ହେବା? ଆମର ଭାରତୀୟ ସଂସ୍କୃତି ହେଉଛି ସବୁଠାରୁ ଶ୍ରେଷ୍ଠ ସଂସ୍କୃତି, କାରଣ ଆମର କେତେ ଥିଲା ଗାଈ ଗୁହାଳଟା ରଖାହଉଥିଲା ଆଗରେ, କ'ଣ ପାଇଁକା ସେ ଗୋଟେ ଆଣ୍ଟି ଇଏ ପଡ଼ି, ତେଣୁ ଗୋବର ମାରିକିରି ଘର ଭିତରକୁ ରହୁଥିଲେ, ଚପଲ ବାହାର ରଖୁଥିଲେ, ଗାଈ ଗୁହାଳ ଗୋବର ମାରି ମାରିକିରି ମାନେ ସେ ଧୂଳି ମାରିକିରି ଘର ଭିତରକୁ ଯାଉଥିଲେ, ପୁଣି ଗୋଡ଼ ଧୋଉଥିଲେ ଘର ଭିତରକୁ ଯାଉଥିଲେ, କେତେ ବଢ଼ିଆ ସଂସ୍କୃତି ଥିଲା। ସେଟା କ'ଣ ପାଇଁ ହଉଥିଲା? ସେ ସଂସ୍କୃତି ଏମାନେ ଭୁଲି ଗଲେଣି, ସେଗୁଡ଼ା ବର୍ତ୍ତମାନ କ'ଣ, ସେଗୁଡ଼ା ବର୍ତ୍ତମାନ ଗଲା। ବର୍ତ୍ତମାନ ଶାଢ଼ୀ, ଗୋଟେ ଝିଅଟେ ଶାଢ଼ୀ ପିନ୍ଧିଲେ ଯେତେ ସୁନ୍ଦର ଦେଖାଯାଏ, ବୋହୁଟେ ଶାଢ଼ୀ ପିନ୍ଧିଲେ ତାକୁ ଯେମିତି ଭଲ ଦେଖାଯାଏ, ଏମାନେ କ'ଣ ନା ଆମେ ସେଫ୍ଟି, ଆମ ଦେହ ଦେଖାଯିବନି, ଆମେ ଶାଢ଼ୀ ପିନ୍ଧିବୁନୁ ଡ୍ରେସ୍ ପିନ୍ଧିବୁ। ଡ୍ରେସ୍ ପିନ୍ଧ, ଡ୍ରେସ୍ ପିନ୍ଧିବାର ଫେରେ ଗୋଟେ ଅଛି ତ, ମାର୍ଜିତ ଜିନିଷ ଗୋଟେ ଅଛି, ତା ବି ସେମାନେ ରଖୁନାହାନ୍ତି। କିଏ କଟ୍ ପିନ୍ଧିଲାଣି, କିଏ ହାତ ଇଏ ଦେଖେ ପିନ୍ଧିଲାଣି, ମାନେ ମାନେ ଅଡ଼ କଥା, ନିଜେ ଫ୍ୟାମିଲି ଭିତରେ ବି ତମେ ବସିକି ଦେଖିପାରିବ। ଆପଣ କ'ଣ ମେସେଜ ଦେବେ? ମୁଁ ମେସେଜ ଦେଉଛି, ଯେଉଁ ଫିଲ୍ମ ଆଉ ସିରିଏଲରେ ଯେଉଁ ଝିଅମାନଙ୍କୁ ନେକେଡ଼ କରିକି ଦେଖାଉଛନ୍ତି ସେଇଗୁଡ଼ା ବନ୍ଦ କରିଦିଆଯାଉ। ଯଦି ପୁଅଟା ଫୁଲ୍ ଡ୍ରେସ୍ ପିନ୍ଧୁଛି, ଝିଅଟାକୁ ବି ସେମିତି ଶାଢ଼ୀ କିମ୍ବା ଫୁଲ୍ ଡ୍ରେସ୍ ଦିଆଯାଉ। ଏଥିପାଇଁ ସ୍ତ୍ରୀ ଲୋକଟି କ'ଣ କରିପାରିବ? ସ୍ତ୍ରୀମାନେ ଏଥିରେ ଅପୋଜ୍ କରିବା କଥା, କେହି ଏଥିରେ କିଛି କରିପାରିବେନି, ସ୍ତ୍ରୀ ଲୋକ ହିଁ ଏଠି ଅପୋଜ୍ କରିବା କଥା। ସେ କହିବ ଯେ ସେମାନେ ଯଦି ଫୁଲ୍ ଡ୍ରେସ୍ ପିନ୍ଧିଲେ ଆମେ ସ୍ତ୍ରୀ ଲୋକ ହେଇକି କାହିଁକି ଛୋଟ ଡ୍ରେସ୍ ପିନ୍ଧିବୁ, ନେକେଡ଼ ଡ୍ରେସ୍ ପିନ୍ଧିବୁ, ସ୍ତ୍ରୀ ଲୋକମାନେ କହିବା କଥା। ଆପଣ ଏଇ ଯେଉଁ ଲେଖାଲେଖି କରୁଛନ୍ତି, ଆପଣଙ୍କ ଲେଖକୀୟ ଜୀବନରେ ଏଇ ଅନୁଭୂତିକୁ ଆପଣ ପ୍ରକାଶ କରିବାର ଚେଷ୍ଟା କରିଛନ୍ତି? ଆପଣ ନିଜେ ଆତ୍ମସନ୍ତୋଷ ପାଉଛନ୍ତି, କିଛି କରିପାରୁଛନ୍ତି ବୋଲି? ମୁଁ ଜାଣି ଲେଖୁଛି, ମୋ ଆତ୍ମସନ୍ତୋଷ ମୋତେ ମିଳୁଛି। ତେବେ ଓଡ଼ିଆ ସାହିତ୍ୟର ବର୍ତ୍ତମାନ କେଉଁ ଦିଗଟା ଟିକେ ଦୁର୍ବଳତମ ବୋଲି ଆପଣ ଭାବୁଛନ୍ତି? ବର୍ତ୍ତମାନ ଓଡ଼ିଆ ସାହିତ୍ୟର ଏଇ ପ୍ରବନ୍ଧ ଦିଗଟା ବହୁତ ଦୁର୍ବଳ। ଦୁର୍ବଳ ମାନେ କ'ଣ? କେହି ପ୍ରବନ୍ଧ ଲେଖିବାକୁ ଚାହୁଁନାହାନ୍ତି, ଖାଲି ଗଳ୍ପ କବିତାରେ ମନୋନିବେଶ, ଗଳ୍ପ ବି ଲେଖୁଛନ୍ତି, ସମାଜର ସଂସ୍କାର ବିଷୟରେ ବେଶୀ କେହି ଲେଖୁନାହାନ୍ତି, ଖାଲି ଯାହା ଲେଖି ଦଉଛନ୍ତି ଏମିତି ହେଲା ସେମିତି ହେଲା, ସେ ପ୍ରେମ, ସେ ଉପନ୍ୟାସ, ଏମିତି ସବୁ ଯୋଉ ଲେଖା ହଉଛି। ଆପଣ କହୁଛନ୍ତି ସଂସ୍କାର ଧର୍ମୀ ଚିନ୍ତାଧାରା ଅଭିବ୍ୟକ୍ତ କରୁନାହାନ୍ତି? ଆପଣ ଜଣେ ନାରୀ ଲେଖିକା ହେବାରେ କିଛି ଅବଶୋଷ ଅନୁଭବ କରୁଛନ୍ତି କି? ଆପଣଙ୍କ ଲେଖକ ଜୀବନରେ ଆଉ କିଛି ଅବଶୋଷ ରହିଗଲା କି ଆପଣଙ୍କ ଅନୁଭୂତିରୁ? ଲେଖକ ମୋର ତ ବହୁତ ଅବଶୋଷ ରହିଗଲା, ମାନେ ମୁଁ ଯେମିତି ନିଜକୁ ଚାହୁଁଥିଲି ମୁଁ ସେମିତି ପରିବେଶ ପାଉନି, ଯାହାକି ମୁଁ ଯେଉଁଟା ପ୍ରକାଶ କରିବାକୁ ସବୁ ଚାହୁଁଛି ମୋ ପାଖରେ ସେ ପରିବେଶ ନାହିଁ, ମାନେ ସେଇ ଭିତ୍ତିଭୂମିଟା ଆପଣଙ୍କ ପାଖେ ଅଭାବ। ଅଭାବ ମାନେ ସବୁବେଳେ ମାନେ ଗୋଟେ ଫ୍ୟାମିଲି ଭିତରେ ରହିଗଲି, ଯାହାଦ୍ୱାରା ସବୁବେଳେ ମେଣ୍ଟାଲ ଟେନସନ୍ ଭିତରେ ମୁଁ ରହିଲି, ଯାହାକି ମୁଁ ସେଗୁଡ଼ାକ ଠିକରେ ପରିପ୍ରକାଶ କରିପାରେ। ତେବେ ଏବେ ତ ବର୍ତ୍ତମାନ ନାରୀ କହୁନି, ନାରୀ ସବୁବେଳେ ଗୃହ ସଂସାର ଭିତରେ ବନ୍ଧା, ଏବେ ନାରୀ ବହୁତ ଅଗ୍ରଗତି କଲାଣି, କିନ୍ତୁ ତେବେ ବି ଗୃହ ସଂସାର ଜଞ୍ଜାଳ ଭିତରେ ତାର ସବୁ ପ୍ରତିଭା ବଳି ପଡ଼ିଯାଏ। ତେବେ ସୃଜନଶୀଳତା ଗୋଟେ ସ୍ତ୍ରୀଟାଏ ଚାହିଁଲେ ରକ୍ଷା କରିବାକୁ ମଧ୍ୟ ବହୁତ କଷ୍ଟ ସ୍ୱୀକାର କରୁଛି, ବହୁତ କଷ୍ଟ କରି କରୁଛି। ତେବେ ଆପଣ କ'ଣ ମେସେଜ ନାରୀମାନଙ୍କୁ ଦେବେ, କେମିତି ଭାରସାମ୍ୟ ରଖିବେ ଗୃହ ସଂସାର ଆଉ ନିଜର କିଛି ଚିନ୍ତାଧାରା ଭିତରେ? ଦୁଇଟା ତାଙ୍କୁ ସମାନ ଭାବରେ ଦେଖିକି କାମ କଲେ କିଛି ଅସୁବିଧା ହେବନି। ବର୍ତ୍ତମାନର ଯେଉଁ ସମାଜ ଦେଖୁଛନ୍ତି, ଏ ସମାଜରେ ନାରୀମାନଙ୍କର ଭୂମିକା କେମିତି ଅନନ୍ୟ ଆଉ ଅଗ୍ରଣୀ ହେବା ଦରକାର? ବର୍ତ୍ତମାନ ସମାଜରେ ନାରୀମାନେ ସଂଯତ ହେବା ଦରକାର, ସେମାନେ ଯେତେ ସଂଯତ ଆଉ ମାନେ ଇଏ ହେବେ ତାହେଲେ ସମାଜ ଠିକ୍ ଚାଲିଆସିବ। ନାରୀମାନେ ନିଜକୁ ଯେଉଁ ଇଏ କରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ଦେଖାଉଛନ୍ତି, ଯାହାଦ୍ୱାରା କି ପୁରୁଷ ସମାଜ ସେଇଟାକୁ ଖରାପ ବାଟେ ନେଉଛି ଆଉ କ'ଣ। ଏବେ ଯୁବ ଲେଖିକା ଏବଂ ଲେଖକମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ଏବେ ତ ଯୁବ ଲେଖକମାନେ ବହୁତ ଭଲ ଭଲ ଲେଖିଲେଣି, ବହୁତ ବଢ଼ିଆ ବଢ଼ିଆ ଲେଖୁଛନ୍ତି, ସମସ୍ତେ ଖରାପ ନୁହନ୍ତି, ବହୁତ ଭଲ ଲେଖା ବି ଆସୁଛି, ସେମାନେ ବି ସଂସ୍କାର ଉପରେ ଲେଖିବା ଆରମ୍ଭ କଲେଣି। ଏଥର ଆରମ୍ଭ ହବ ସବୁ, ଗୋଟେ ଆସିବ ରିଭଲ୍ୟୁସନ୍ ଗୋଟେ ଆସିବ। ଲେଖାଲେଖି ବ୍ୟତୀତ ଆପଣଙ୍କର ଅନ୍ୟ ଦିଗ କ'ଣ? ଆପଣ ଆଉ କେଉଁ କେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ କରିବାକୁ ଭଲ ପାଆନ୍ତି? ମୋତେ ଡ୍ରଇଂ କରିବାକୁ ଭଲ ଲାଗେ, ସିଲେଇ ବି ମୁଁ କରୁଥିଲି ଆଗରୁ, ସିଲେଇ ବି କେବେ
ରୋଷେଇ ବି ମୁଁ ଏମିତି ବେଳେବେଳେ ମନ ହେଲେ ଗୋଟେ ଗୋଟେ କରିଦିଏ, ଏହା ମୋର ମୁଁ ଚାନ୍ସ କିଛି ପାଇନି, ମାନେ ଯେଉଁ ସ୍କୋପ୍ଟା ମୋତେ ମିଳିବା କଥା ମୁଁ ସେଗୁଡ଼ା କିଛି ପାଇନି। ତେବେ ସବୁଠୁ ଶେଷରେ ମୁଁ ଗୋଟିଏ କଥା ଜାଣିବାକୁ ଚାହିଁବି, ଜୀବନର ତମାମ ଅନୁଭୂତି ତମାମ ସଂଘର୍ଷ ଭିତରେ ଆପଣ ଗୋଟେ ନାରୀ ଭାବରେ କ'ଣ ଅନୁଭବ କଲେ, ମାନେ ଟିକେ ଅନୁଭୂତି କୁହନ୍ତୁ ଯେଉଁ ଅନୁଭୂତି ଆପଣଙ୍କୁ ସବୁବେଳେ ଆନ୍ଦୋଳିତ କରୁଛି। ମୁଁ ମୋ ନିଜ ଗୋଡ଼ରେ ଏପର୍ଯ୍ୟନ୍ତ ଚାଲି ଆସିଛି, ମୁଁ କାହା ଉପରେ ନିର୍ଭର କରେନି, ମୁଁ ଭାରି ସ୍ୱାଭିମାନୀ। ନିଜ ମୁଁ ଯେଉଁଟା ଦେଖିବି ମୋ ଦ୍ୱାରା ହେଇପାରିବ ସେ କାମଟା ମୁଁ ଆରମ୍ଭ କରିବି ବା ଯିବି, ଯେଉଁଠି ନ ହେବ ମୁଁ ସେଠିକି ଯିବିନି। ମୋର କଥା ହେଉଛି ଏ, ମୁଁ ନିଜ ଗୋଡ଼ରେ ମୁଁ ନିଜେ ଏପର୍ଯ୍ୟନ୍ତ ମୋତେ କେହି ମାନେ ଲେଖାଲେଖିରେ ସାହାଯ୍ୟ କରୁନାହାନ୍ତି ନା କୌଣସିଥିରେ, ମୁଁ କାହାର ଏମିତି ପାଇନି କାହାଠୁ କିଛି। ଠିକ୍।